ଅଧର ସାଙ୍ଗେ ଅଧରର ସ୍ପର୍ଶ ପାଇ ଅଧୀର ହୁଏ ଅଧର। ହେ ଆକସ୍ମିତ ଅତିଥି, କରିବାକୁ ଦିଅ ମୋତେ ଅତିଥି ସତ୍କାର। ତେଣୁ ହେଇଛନ୍ତୁ ମୋ ଗୋଲାପ ସେଜର ସୌଦାଗର। ରାଣୀ କାହାକୁ ଆପଣ ରାଣୀ ବୋଲି ସମ୍ବୋଧନ କରୁଛନ୍ତି? ଏଇଟା ରଙ୍ଗ କୋଠି ଆଉ ମୁଁ ହେଲି ଏ ରଙ୍ଗ କୋଠିର ରଙ୍ଗ ନାୟିକା। ମତେ ତୁ ଜମା ବି ମିଛ କହିପାରିବୁ। ଆଉ ଯାହାର ପାତକୁ ଦେଖିଲେ ତା ମନକୁ ପଡ଼ିପାରେ, ତା ମୁହଁକୁ ଦେଖିଦେଲେ ତା ହୃଦୟର ଅଭିମାନକୁ ମୁଁ ବୁଝିପାରେ। ସେ ରାଣୀ କହୁଛି, ସେ ରାଣୀ ନୁହଁ। ଭୁଲ କହୁଛନ୍ତି ଆପଣ। ଏଇଟା ରଙ୍ଗ କୋଠି ଆଉ ମୁଁ ହେଲି ଏ ରଙ୍ଗ କୋଠିର ରଙ୍ଗ ନାୟିକା। ପ୍ରତିଦିନ ଏ ରଙ୍ଗ ନାୟିକା ପାଖକୁ ଅନେକ ପ୍ରକାରର ଶିକାର ହେଇଥିବା ନାୟକ ମାନେ ଆସନ୍ତି। ସେମାନଙ୍କ କାମନାର ଦରଦକୁ ଦୂର କରିବା ପାଇଁ ମୋ ଦେହ ସହ ଦେହ ମିଶେଇଲା ବେଳେ ସେମାନଙ୍କ ଭିତରୁ କେହି କେହି କୁହନ୍ତି, ହେ ତମେ ତମ ରୂପା ପରି ଦେଖାଯାଉଛ, ତମେ ତମ ବର୍ଷା ପରି ଦେଖାଯାଉଛ, ତମେ ଗୀତା ପରି ତ ତମେ ସୀତା ପରି। ଠିକ ସେମିତି ତମେ ଯୋଉ ଝିଅଠାରୁ ଧୋକା ଖାଇ ଆସିଛ ତା ନା ରାଣୀ ନା? ହଁ, ତା ନା ରାଣୀ, ତା ନା ରାଣୀ। ଦୟାକରି ରଙ୍ଗ ନାୟିକା ପାଖରେ ଏକ ରାଣୀର କାହାଣୀ ପଢିବାକୁ ଚେଷ୍ଟା କରନ୍ତୁନି। ଏ ଭ୍ରମଣ ମାନଙ୍କ ଭ୍ରମଣ ସ୍ଥଳକୁ ଆସି ଭବନର ଭୋର ଭିତରେ ପ୍ରବେଶ କରି ଭାବୁକ ହବାକୁ ଭାବନ୍ତୁନି। ଦେଖନ୍ତୁ, ଭୁଲ ଯଦି ଆପଣ ଏଠି ଆସିଛନ୍ତି, ଏଠୁ ବାହାରେ ଯାଆନ୍ତୁ। ଆରେ ଏମିତି ଭଲ ଭଲ କରି ଚାହିଁଛନ୍ତି କଣ? ବାହାରେ ଯାଆନ୍ତୁ। ଆରେ ଯାଆନ୍ତୁ। ମାରିଲୁ କାହିଁକି? ମାରିଲୁ କାହିଁକି? ମାରିବି ନା ପୂଜା କରିବି? ଅନେଇଲୁ, ଏବେ ଯେ ମାରୁଛୁ ମାରେ, ଆଉ ବାହାଘର ପରେ ମାରିବୁ ତ? ମାରିବୁ? ମାର ତତେ ମୁଁ ଆହୁରି ଅଧିକ ପ୍ରେମ କରେ।
ମୁଁ ତ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ଯା ମୋ ସାଙ୍ଗରେ ଯା। ତତେ ମୁଁ କଥା ଦେଇଥିଲି ତୋ ହାତରେ ଶଙ୍ଖା ମତାରେ ସିନ୍ଦୁର ପିନ୍ଧେଇ ଆଜି ମୁଁ ତୋର ହୃଦୟର ରାଣୀକି ରଖିବି। ଜାଣୁ ରାଜା ମୋର ହୃଦୟଟା ପର ଗୋଟେ କାଚ ଆଇନା ଥିଲା। ସେଇଟା ତ କେବେଠୁ ବାକି ଚୂନା ହେଇଯାଇଛି। ମୁଁ ଯୋଡ଼ିଦେବି। ନାଇଁ ରାଜା, ଭଙ୍ଗା କାଚ ଯୋଡ଼ିବାକୁ ଚେଷ୍ଟା କଲେ ହାତରେ ପଛେ ହାତରୁ ରକ୍ତ ଝରିବ। ସେ ରକ୍ତରେ ତୋ ମଥାରେ ସିନ୍ଦୁର କରି ସଜେଇ ଦେବି। ମୋ ମଥାକୁ ସିନ୍ଦୁର ଭଲ ଲାଗିଲାନି ବୋଲି ମୋ ପରା ଟିକିଲି ପିନ୍ଧୁଛି। ତୋ ମଥାକୁ ଟିକିଲି ଭଲ ଲାଗେନି ମୁଁ ସିନ୍ଦୁର ତୋ ଖାଲି ପାଦ ଚାଲି ଭଲ ଲାଗୁନି ମୁଁ ଅଳତା ଆଣିବି। ତୋ ଗୋରା ମୁହଁକୁ ଦେଖିବୁ ବୋଲି ସାରା ସହର ବଜାର ବୁଲି ମୁଁ ଆଇନା ଆଣିଛି। ରାଜା ରାଜା ତୁ କାନ୍ଦ ଜାଣିଛୁ ଆମେ ଦି ଜଣ ଯେତେ କାନ୍ଦିଲେ ଆମ ଆଖିରେ ଲୁହ କେବେ ଶୁଖିବନି। ଶୁଖିଯିବ ନାନୀ। ମୁଁ ଦେଇଥିବା କଥା ଆଜି ମୁଁ ନିଶ୍ଚୟ ରଖିବି। ଦେଖିବୁ ସବୁ ଠିକ କରିଦେବି। ମୁଁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ରାଜା ଭୁଲର ଦୋକାନ ଭିତରକୁ ପଶି ଆସି ଖୋଜିଲେ ପାଇବ କୋଉଠୁ? ବରଂ ମୋ କଥା ମାନ, ତୁ ଏ ଜାଗା ଛାଡ଼ି ଚାଲିଯା ରାଜା, ଚାଲିଯା। ତୁ କଣ ସେ ବାବୁ ବିହାରୀ ଡରୁଛୁ? ନିଜକୁ ଡରୁଛି। ହାତଟା ହତ୍ୟାକୁ ବଢ଼ିବାକୁ ଚେଷ୍ଟା କଲା ବେଳକୁ ମୋ ବିବେକଟା ହତ୍ୟା ସଜେ ସେ ହାତଟାକୁ ହାରି ଦଉଛି। ହାତଟା ହତ୍ୟାକୁ ବଢ଼ିବାକୁ ଚେଷ୍ଟା କଲା ବେଳକୁ ମୋ ବିଚାରଟା ତାକୁ ପଛକୁ ଫେରେଇବାକୁ ବାଧ୍ୟ କରୁଛି। ଏମିତି କାହିଁକି ହଉଛି?